ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରୂପା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଫାଷ୍ଟ ବ୍ଲଗ୍କୁ। ଆକ୍ଚୁଆଲି ଆମର ଏକ୍ଜାମ୍ ସରିଯାଇଛି ତ ଆମେ ଘରକୁ ଯିବା ପାଇଁ ରେଡ଼ି। ମୁଁ ତ ରେଡ଼ି, ବଟ୍ ମୋନାଲିସା ଆଉ ରାଜଶ୍ରୀଙ୍କର ମେକଅପ୍ ତ ଏଯାଏଁ ସରିବନି। ତ ସେମାନେ ମେକଅପ୍ କରନ୍ତୁ। ତ ଚାଲନ୍ତୁ, ଆମେ ବସ୍ରେ ଦେଖାହେବା। ଆଉ ବସ୍ରେ ଏତେ ଭିଡ଼ ଯେ ମୁଁ ଭିଡ଼ିଓ ବି କରିପାରିଲିନି। ତ ଆମର ନନ୍ଦନକାନନ ହିଁ ଆସିବାର ଥିଲା, ଆମେ ଡାଇରେକ୍ଟ ନନ୍ଦନକାନନ ଆସିଗଲୁ। ତାପରେ ଦାଦା ଆମର ଜଣେ, ସେ ଟିକେଟ୍ କରିଦେଇଥିଲେ। ତାପରେ ମୋନାଲିସାଙ୍କର ଆଉ ମୋର, ମୋ ରାଜଶ୍ରୀର ଟିକେ ଟିକେଟ୍ ଦେଖେଇ ଷ୍ଟାଇଲ୍ ମାରିଦେଲୁ। ତାପରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଫାଷ୍ଟ ଆମେ ଦେଖିଲୁ ମାଙ୍କଡ଼କୁ, ଯାହାକି ସିଏ ତାଙ୍କର ଏନ୍ଜୟ କରୁଛନ୍ତି ପୁରା ଖୁସିରେ। ତାପରେ ଆମେ ସିଂହ ଦେଖିଲୁ। ସିଂହ ତ ବହୁତ ରାଗିକି ଥିଲେ। ତାପରେ ମୋନାଲିସାଙ୍କ ଭଉଣୀ ଟିକେ ଦେଖା ହେଇଗଲେ, ତାଙ୍କ ସହିତ ଟିକେ କଥା ହେଇଗଲୁ। ତାପରେ ଆମେ ଗଲୁ ବାଘ ଦେଖିବା ପାଇଁ, ଯାହାକି ମୋନାଲିସାଙ୍କର ବହୁତ ଇଚ୍ଛା ଥିଲା। ସେ ଆସିଲା ବେଳୁ ବାଘ ବାଘ ହିଁ ହେଉଥିଲେ। ଆଉ ବାଘକୁ ଦେଖିଲା ପରେ ମୋନାଲିସା ଆଉ ରାଜଶ୍ରୀଙ୍କର ଯେଉଁ ଭଲ ପାଇବାଟା ବାଘ ପ୍ରତି, ସେଇଟା ସେ ଦେଖାଉଥିଲେ କି ନାଇଁ, ବାଘକୁ ମୁଁ ନେବି। ସେ କହୁଛନ୍ତି, ନାଇଁ, ବାଘକୁ ମୁଁ ନେବି। ତାର ମୁଁ ତାଙ୍କୁ କହିଲି, ନାଇଁ କି ବାଘ ତମର ନୁହେଁ କି ଆମର ନୁହେଁ, ସେଇଟା ତାଙ୍କର। ତ ଚାଲ, ଆମେ ଆଗକୁ ଆହୁରି ବି ବାଘ ଅଛନ୍ତି, ତାଙ୍କୁ ଦେଖିବା। ତାପରେ ଆମେ ବାଘ ସେଇ ଲାଇନ୍ରେ ହିଁ ବାଘମାନଙ୍କୁ ଦେଖି ଦେଖିକି ଆସିଲୁ। ତାପରେ ବାଘମାନଙ୍କୁ ଦେଖିକି ଆସିଲା ପରେ ଗୋଟେ ଦେଖିଲୁ ରୂପେଲି କୁକୁଟ, ଯାହାକି ମୋ ନେମ୍ର, କିନ୍ତୁ ମୁଁ ତାପରେ ହେଇପାରିବିନି। ସେ ଗୋରା, ମୁଁ କଳା। ତାପରେ ସେଠୁ ଆମେ ସେଠୁ ତାଙ୍କୁ ଦେଖିକି ଆସି ସାରିଲା ପରେ ଟିକେ ଷ୍ଟାଇଲ୍ ମାରିଦେଲୁ। ତାପରେ ଆମେ ଏବେ ଟିକେ ରିଲ୍ସ ଆଉ ଫଟୋ ବନେଇଦେଲୁ, କାହିଁକିନା ଘରକୁ ଯିବାର ଥିଲା, ବହୁତ ଲେଟ୍ ବି ହେଇଯାଉଥିଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଲାଇକ୍, କମେଣ୍ଟ, ସେୟାର କରିବେ।